ଜଗତସିଂହପୁର ଜିଲ୍ଲା ଅଳା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମର ଦୁର୍ଯ୍ୟୋଧନ ଦାସଙ୍କ ପତ୍ନୀ ଆଶାଲତା ପତି ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ଯ୍ୟୋଧନ ଦିନ ମଜୁରିଆ ହୋଇଥିବାରୁ ସବୁଦିନ ପରି 16 ତାରିଖ ଦିନ ମଧ୍ୟ କାମକୁ ଯାଇଥିଲେ। ସନ୍ଧ୍ୟାରେ ଘରକୁ ଫେରି ଦେଖିଲା ବେଳକୁ ଘରର କବାଟ ଖୋଲା ଥିବା ବେଳେ ତାଙ୍କ ପୁଅ ଓ ଝିଅ ପଡ଼ିଶା ଘରେ ଥିଲେ। ଦୁର୍ଯ୍ୟୋଧନ ପୁଅ ଝିଅଙ୍କୁ ମା ଆଶାଲତାଙ୍କ ବିଷୟରେ ପଚାରିବାରୁ ସେମାନେ ମା ଗ୍ରୁପ୍ ମିଟିଂକୁ ଯାଇ ଫେରିନଥିବା କହିଥିଲେ। ପରେ ଦୁର୍ଯ୍ୟୋଧନ ସାହି ପଡ଼ିଶା ବନ୍ଧୁବାନ୍ଧବ ଶ୍ୱଶୁର ଘର ସବୁଆଡ଼େ ଖୋଜିବା ପରେ ନ ପାଇବାରୁ 17 ତାରିଖରେ ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସପ୍ତାହରୁ ଅଧିକ ଦିନ ବିତିଯାଇଥିଲେ ମଧ୍ୟ କୌଣସି ସନ୍ଧାନ ମିଳିନାହିଁ। ତେବେ ଆଶାଲତା ନିଖୋଜ ହେବାର ଠିକ 6 ଦିନ ପରେ ଏକ ଅଜଣା ମୋବାଇଲ ନମ୍ବରରୁ ଧମକପୂର୍ଣ୍ଣ କଲ୍ ଆସିବାରୁ ଦୁର୍ଯ୍ୟୋଧନ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେଣୁକରି ମୋ ଶ୍ୱଶୁର ଘରକୁ ଫୋନ୍ କଲି, ଶ୍ୱଶୁର ଘରେ ମଧ୍ୟ ଶ୍ୱଶୁର ଘରେ ମଧ୍ୟ କହିଲେ ନାଇଁ ଇଆଡ଼କୁ ଆସିନି। ଶ୍ୱଶୁର ଘର ଲୋକ ଥାନା କହିଲେ ମାଉସୀ ଘର ମାମୁଁ ଘର ଚାରିଆଡ଼େ ଖୋଜିଲେ, ଏ ଖୋଜିଲା ପରେ ମୁଁ ପାଇଲିନି। ମୁଁ ସାଙ୍ଗସାଥି ଦ୍ୱାରା ବୁଝିଲି କେମିତି କୌଣସି ସନ୍ଧାନ ପାଇଲି। 7 ଦିନ ନିତିଗଲା ପରେ ମୁଁ ସେ ତା 17 ତାରିଖ ଦିନ ଯାଇଥିଲି ଜଗତସିଂହ ଥାନାରେ ଏଫଆଇଆର ଦେଇକରି ଆସିଲି। ଏଫଆଇଆର ଦେଲା ପରେ 7 ଦିନ ପର୍ଯ୍ୟନ୍ତ ମୋର କୌଣସି ଖବରର ସମ୍ମାନ ମିଳିଲାନି। ତେଣୁକରି ଏସ୍ପି ଅଫିସ୍କୁ ଯାଇଥିଲି, ଆଜି ଗୋଟେ ବର୍ତ୍ତମାନ ଦେଇଛି ଅଛି ହୋଇପାରେ। ଆଉ ସେଇ 6 ଦିନ ପରେ ମୋର 21 ତାରିଖ ଦିନ ମୋର ଗୋଟେ ଧମକ ଚମକ ଗୋଟେ ମୋ ଅଜଣା କିଏ ଧମକ ଦେଇଦେଲା ଯେଉଁ ଅଜଣା ନମ୍ବରଟି ଆସିଥିଲା ସେ ସମୟ ସବୁ ସେ କ'ଣ କହିଲେ ଆପଣଙ୍କୁ ଫୋନ୍ କରି ମୋ ପିଲା ଛୁଆ ମୁଁ ମାରିଦେବି ଆପଣ ଗରିବ ଘର ଲୋକ କେତେ ଜଣ ପିଲା ଅଛନ୍ତି ହେଲେ ଏଠି ପ୍ରଶ୍ନ ଉଠୁଛି, ସେ ଅଜଣା ନମ୍ବରଟି କାହାର? ଆଉ ଦୁର୍ଯ୍ୟୋଧନକୁ କଲ୍ କରି ଧମକ ଦେବା ପଛରେ କ'ଣ କାରଣ ଥାଇପାରେ? ଜଗତସିଂହପୁରରୁ ଶେଖ ରିଆଜ ଉଦ୍ଦିନଙ୍କ ରିପୋର୍ଟ, ଲୋକଭାଷା।